ବିଧାନସଭା ଗ୍ରନ୍ଥାଗାର ଅମୂଲ୍ୟ ପୁସ୍ତକର ଭଣ୍ଡାର। ଏହାର ପାଠକୀୟ ବ୍ୟାପକତା, ପଠନ ପରିବେଶ ଓ ଉନ୍ନତି ତଥା ସଂରକ୍ଷଣ ଏବଂ ଇ କାଟଲିଂ ଉପରେ ଗୁରୁତ୍ୱ ଦିଆଯାଉଛି। ଏହିସବୁ କାର୍ଯ୍ୟକୁ ମାନ୍ୟବର ବାଚସ୍ପତି ଡକ୍ଟର ସୂର୍ଯ୍ୟନାରାୟଣ ପାତ୍ରଙ୍କ ନିର୍ଦ୍ଦେଶକ୍ରମେ ହେଉଥିବା ସୂଚନା ପ୍ରଦାନ କରିଛନ୍ତି ଗ୍ରନ୍ଥାଗାର ଉପନିର୍ଦ୍ଦେଶିକା ଆରତୀ ମିଶ୍ର। 1937 ମସିହାରେ ଯେଉଁଠୁ ବିଧାନସଭା ସ୍ଥାପିତ ହେଲା ସେବେଠାରୁ ବିଧାନସଭା ଗ୍ରନ୍ଥାଗାର ମାତ୍ର 120 ଖଣ୍ଡ ପୁସ୍ତକକୁ ନେଇ ଏକ କୋଠରୀ ମଧ୍ୟରେ ତା'ର କାର୍ଯ୍ୟ ଆରମ୍ଭ କରିଥିଲା। 1989ରେ ଏକ ସେଣ୍ଟ୍ରାଲ ଏୟାର କଣ୍ଡିସନ ବିଲ୍ଡିଂକୁ ତତ୍କାଳୀନ ରାଜ୍ୟପାଳ ଡକ୍ଟର ନୁରୁଲ ହାସନ ଉଦ୍ଘାଟନ କରିଥିଲେ। ଅଦ୍ୟାବଧି ସେହି ବିଲ୍ଡିଂରେ ଗ୍ରନ୍ଥାଗାରଟି କାର୍ଯ୍ୟ କରିଆସୁଅଛି। ବର୍ତ୍ତମାନ ପୁସ୍ତକ ସଂଖ୍ୟା 65,000ରେ ପହଞ୍ଚିଲାଣି। ପୁସ୍ତକ ବ୍ୟତୀତ 12 ଓଡ଼ିଆ ଖବରକାଗଜ, 8 ଇଂଲିଶ ଖବରକାଗଜ ଓ ଗୋଟିଏ ହିନ୍ଦୀ ଖବରକାଗଜ ରଖାଯାଉଛି ପାଠକମାନଙ୍କ ପାଇଁ। ତା ଛଡ଼ା 25 ମ୍ୟାଗାଜିନ୍ ଜର୍ନାଲ ମଧ୍ୟ ଏକ ଲୋକାଲ ଭେଣ୍ଡର ଠାରୁ କ୍ରୟ କରାଯାଇ ଗ୍ରନ୍ଥାଗାରରେ ଗଚ୍ଛିତ ରହିଛି। ବିଧାନସଭା ଗ୍ରନ୍ଥାଗାର ସକାଳ 10 ସନ୍ଧ୍ୟା 5:30 ପର୍ଯ୍ୟନ୍ତ ଖୋଲା ରହେ, କିନ୍ତୁ ବିଧାନସଭା ଚାଲୁଥିବା ସମୟରେ ଯେତେବେଳେ ଅଧିବେଶନ ଚାଲେ ସେତେବେଳେ ସକାଳ 9 ସେହିଦିନର ବିଧାନସଭା ଅଧିବେଶନ ସରିବା ପର୍ଯ୍ୟନ୍ତ ଚାଲୁ ରହେ, ଖୋଲା ରହିଥାଏ ପାଠକମାନଙ୍କ ପାଇଁ। ପୁସ୍ତକ ଆଉ ପତ୍ରପତ୍ରିକା ଛଡ଼ା ବିଧାନସଭାରେ ଓଏଲ୍ଏ ଡିବେଟ୍, ଲୋକସଭା ଡିବେଟ୍, ରାଜ୍ୟସଭା ଡିବେଟ୍, ହାଉସ୍ ଅଫ୍ କମନ୍ସ, ହାଉସ୍ ଅଫ୍ ଲର୍ଡ଼ସ୍, ଓଡ଼ିଶା ଗେଜେଟ୍, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ରିପୋର୍ଟସ୍, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ରିପୋର୍ଟସ୍, କମିଟି ଆଣ୍ଡ କମିଶନ ରିପୋର୍ଟସ୍ ଆଦି ସବୁ ବିଧାନସଭାରେ ଗଚ୍ଛିତ ରହିଛି, ଯାହାର ସଂଖ୍ୟା ଲକ୍ଷାଧିକରେ ପହଞ୍ଚିଲାଣି। ଗ୍ରନ୍ଥାଗାର ଏକ ସ୍ୱତନ୍ତ୍ର ଗ୍ରନ୍ଥାଗାର। ସ୍ୱତନ୍ତ୍ରର ଅର୍ଥ ହେଲା ଏହାର ପାଠକ ହେଉଛନ୍ତି ମାନ୍ୟବର ବିଧାୟକମାନେ, ଏବଂ ତା ଛଡ଼ା ବିଧାନସଭା କର୍ମଚାରୀ ମଧ୍ୟ ଏହାକୁ ବ୍ୟବହାର କରନ୍ତି। ମାନ୍ୟବର ବାଚସ୍ପତି ଡକ୍ଟର ସୂର୍ଯ୍ୟନାରାୟଣ ପାତ୍ର ଙ୍କର ଏକ ଐତିହାସିକ ନିଷ୍ପତ୍ତି ନେଇଛନ୍ତି, ଯାହାକି କି ଏଇ ମୂଲ୍ୟବାନ ପୁସ୍ତକ ବା ଯେଉଁ ଉପାଦେୟ ପୁସ୍ତକ ସବୁ ଆମର ରହିଛି ଏଠି, ତା'ର ପାଠକ ପରିସୀମାକୁ ସେ ବଢ଼େଇବାକୁ ଚାହିଁଛନ୍ତି ଏବଂ ତାହା କାର୍ଯ୍ୟକାରୀ ହୋଇଛି। ଯେପରିକି ଆମର ସ୍ୱତନ୍ତ୍ର ଗବେଷଣାରେ ରୁଚି ରଖୁଥିବା ବ୍ୟକ୍ତିବିଶେଷ, କି ସମାଜ ସଂସ୍କାରକ, କି ସାହିତ୍ୟିକ ହୁଅନ୍ତୁ ବା ଲିଡ଼ିଙ୍ଗ ନ୍ୟୁଜ୍ ପେପର୍ସର ଏଡ଼ିଟର୍ସ ହୁଅନ୍ତୁ, ସେମାନେ ବାଚସ୍ପତିଙ୍କର ଏକ ସ୍ୱତନ୍ତ୍ର ଅନୁମତି ନେଇସାରି ସେ ବିଧାନସଭା ଗ୍ରନ୍ଥାଗାରକୁର ସମସ୍ତ ଉପାଦେୟ ପୁସ୍ତକକୁ ସେମାନେ ବ୍ୟବହାର କରିପାରିବେ। ଏଇ ଯେଉଁ ନିଷ୍ପତ୍ତି ନେଇଛନ୍ତି ବାଚସ୍ପତି, ଏହା ଏକ ଐତିହାସିକ ନିଷ୍ପତ୍ତି। 1937 ଡିବେଟ୍ ସବୁ ରହିଛି, ଯାହାକି ଧୀରେ ଧୀରେ ନଷ୍ଟ ହେବାକୁ ବସିଲାଣି। ସେଗୁଡ଼ିକ ବି ମାନ୍ୟବର ବାଚସ୍ପତିଙ୍କର ନିଷ୍ଠାପର ନିରନ୍ତର ଉଦ୍ୟମ ଫଳରେ ତାହା ବର୍ତ୍ତମାନ ତାକୁ ସବୁଦିନ ପାଇଁ ସୁରକ୍ଷିତ ରଖିବା ପାଇଁ ଡିଜିଟାଇଜେସନ ପ୍ରକ୍ରିୟା ଅଲରେଡ଼ି ଆମର ଆରମ୍ଭ ହୋଇଯାଇଛି। 1995 ବିଧାନସଭାର କ୍ୟାଟଲଗ୍କୁ ଆମେ କମ୍ପ୍ୟୁଟରାଇଜ୍ କରିବା ପାଇଁ ଏକ ପଦକ୍ଷେପ ନିଆଯାଇଥିଲା, ଏବଂ ଗୋଟେ ଇଣ୍ଟରନ୍ୟାସନାଲ ଲାଇବ୍ରେରୀ ସଫ୍ଟୱେୟାର ଯେଉଁଟାକି ଟେକ୍ଲି ପ୍ଲସ୍ ଲାଇବ୍ରେରୀ ଅଫ୍ କଂଗ୍ରେସ ଦ୍ୱାରା ପ୍ରସ୍ତୁତ ହୋଇଥିଲା, ତାହା NIC ନ୍ୟୁଡେଲିର ବୈଷୟିକ ସହାୟତାରେ ଆମର ଏଠି ଇନଷ୍ଟଲ୍ ହୋଇଥିଲା। କିନ୍ତୁ କାଳକ୍ରମେ ତା'ର ବୈଷୟିକ ସହାୟତା ନ ମିଳିବାରୁ ଆମେ 2007 ଏକ ଲିପ୍ସିସ୍ ନାମକ ଏକ ଲାଇବ୍ରେରୀ ସଫ୍ଟୱେୟାର ଇନଷ୍ଟଲ୍ କରାହେଲା, ଯେଉଁଟାକି ସେଇଟା ବି କଷ୍ଟ ଭାୟାବୁଲ୍ ହେଲା ନାହିଁ। ତ 2014 NIC ନ୍ୟୁଡେଲ୍ଲୀ ଦ୍ୱାରା ପ୍ରସ୍ତୁତ ଏକ ଲାଇବ୍ରେରୀ ସଫ୍ଟୱେୟାର ଯାହାର ନାମ ଇ ଗ୍ରନ୍ଥାଳୟ, ସେଇଟା ଆମେ ଏଠି ଇନଷ୍ଟଲ୍ କରାହେଲା। ବର୍ତ୍ତମାନ ଇ ଗ୍ରନ୍ଥାଳୟରେ ଆମର ସମସ୍ତ ଲାଇବ୍ରେରୀ ଇନ୍ହାଉସ୍ ଆକ୍ଟିଭିଟିଜ୍ ବର୍ତ୍ତମାନ ଚାଲିଅଛି, ଏବଂ 2020 ସେ ଇ ଗ୍ରନ୍ଥାଳୟର ୱେବ୍ ବେସ୍ଡ ଭର୍ସନ୍ଟା ଇନଷ୍ଟଲ୍ କରାହେଇଛି। ୱେବ୍ ବେସ୍ଡ ଭର୍ସନ୍ର ୟୁଟିଲିଟି ହେଲା, ତାଦ୍ୱାରା ମାନ୍ୟବର ବିଧାୟକ ହୁଅନ୍ତୁ ବା ଯେକୌଣସି ରେଜିଷ୍ଟର୍ଡ଼ ୟୁଜର୍ସ, ସେମାନେ ଅଫିସ୍ ସମୟ ପରିବର୍ତ୍ତେ ଘରେ ବସି ରିମୋଟ୍ଲି ଆମ ଲାଇବ୍ରେରୀକୁ ଆକ୍ସେସ୍ କରିପାରିବେ ଏବଂ ଡକ୍ୟୁମେଣ୍ଟ ଦେଖିପାରିବେ, ଏବଂ
ସେମାନେ ବି ଚାହିଁଲେ ରିମୋଟଲି ସେମାନେ ଯେଉଁ ପୁସ୍ତକ ତାଙ୍କ ଦରକାର ସେମାନେ ତାକୁ ରିଜର୍ଭ କରିପାରିବେ ଏବଂ ସେମାନେ ଅଫିସ୍ ଟାଇମ୍ରେ ଆସିଲେ ସେ ବହି ବି ତାଙ୍କ ନାଁରେ ଇସ୍ୟୁ ହୋଇପାରିବ। ଗ୍ରନ୍ଥାଗାରରେ ପୁସ୍ତକ ସଂଖ୍ୟା ଧୀରେ ଧୀରେ ବଢ଼ିବାରେ ଲାଗିଛି ଏବଂ ସ୍ଥାନ ସମସ୍ୟା ଦେଖାଦେଇଛି। ଏହି ସ୍ଥାନ ସମସ୍ୟାର କୁ ସମାଧାନ କରିବା ପାଇଁ ଆମ ବିଧାନସଭା ଗ୍ରନ୍ଥାଗାର କମିଟି ଏକ ସୁପାରିଶ କରିଥିଲେ ଆନେକ୍ସି ବିଲ୍ଡିଂ ତିଆରି କରିବା ପାଇଁ। ସେମାନେ ଅନୁରୋଧ କରିଥିଲେ ମାନ୍ୟବର ବାଚସ୍ପତିଙ୍କୁ ଏବଂ ମାନ୍ୟବର ବାଚସ୍ପତି ସେ ଅନୁରୋଧକୁ ରକ୍ଷା କରି ଆଦେଶ ଦେଇଛନ୍ତି ଏବଂ ଏକ ଆନେକ୍ସି ବିଲ୍ଡିଂ ବର୍ତ୍ତମାନ ନିର୍ମାଣାଧୀନ ଅଛି। ନୂଆ ବିଲ୍ଡିଂଟା ଯେହେତୁ ଗୋଟେ ନୂତନ ଢାଞ୍ଚାରେ ତିଆରି ହେବ ତାହାର ପାଠକମାନଙ୍କୁ ବହୁତ ସୁବିଧା ହେବ ଏବଂ ଯେହେତୁ ଆମର ଲାଇବ୍ରେରୀଟା ପୁରା ଫୁଲି ଅଟୋମେଟେଡ୍ ଆଣ୍ଡ ଫୁଲି କମ୍ପ୍ୟୁଟରାଇଜଡ୍ ତେଣୁ ସେମାନଙ୍କୁ ସବୁପ୍ରକାର ରେଫରେନ୍ସ ସର୍ଭିସ୍ ତାଙ୍କ ପାଖରେ ଅତି ସୁବିଧାରେ ପହଞ୍ଚିପାରିବ ଏବଂ ସେମାନେ ତାକୁ ଠିକ୍ରେ ଲାଇବ୍ରେରୀର ପୁସ୍ତକକୁ ଏଇ ଉପାଦେୟ ପୁସ୍ତକକୁ ଠିକ୍ରେ ୟୁଟିଲାଇଜ୍ କରିପାରିବେ। ଓଡ଼ିଶା ବିଧାନସଭା ଗ୍ରନ୍ଥାଗାରର ଯେଉଁଟାକି ମୌଳିକ ଡକ୍ୟୁମେଣ୍ଟ, ମୌଳିକ ବହି ଯେଉଁମାନେ ତାକୁ ଆମେ କହୁ ଅଫିସିଆଲ ଡକ୍ୟୁମେଣ୍ଟ, ସେ ହେଉଛି ଓଏଲ୍ଏ ଡିବେଟ୍ସ। ଓଡ଼ିଶା ମାନେ ଜିଲ୍ଲାସ୍ତରୀୟ ଆସେମ୍ବ୍ଲି ଯେଉଁ ଡିବେଟ୍ସ ହୁଏ ପ୍ରତିଦିନର ପ୍ରୋସିଡ଼ିଙ୍ଗସ୍ ଗୋଟେ ଗୋଟେ ଭଲ୍ୟୁମ୍ରେ ରୁହେ, ସେଇଟା ହେଉଛି ତା'ର ହେଉଛି ମୌଳିକ ଡକ୍ୟୁମେଣ୍ଟ। ସେ କେଉଁଠି ନ ମିଳିଲେ ବି ଏଇଠି ମିଳିବା ନିହାତି ଆବଶ୍ୟକ। ୟା ଛଡ଼ା ଯେଉଁ ବୁଲେଟିନ୍ସ, ବିଲ୍ସ ଆଉ ଗଭର୍ଣ୍ଣମେଣ୍ଟ ରିପୋର୍ଟସ୍ ବହୁତ ଲେ ହେଉଛି ଯେଉଁଗୁଡ଼ାକ, ସେଗୁଡ଼ାକ ମଧ୍ୟ ଆମର ଗ୍ରନ୍ଥାଗାରରେ ରୁହେ, ସଂରକ୍ଷିତ ରୁହେ ଗ୍ରନ୍ଥାଗାରରେ। ଏମିତି ତାକୁ ୟା ବାଦ ଆଉ ଜେନେରାଲ ଯେତେ ବହି ସବୁ ସୋସିଆଲ ସାଇନ୍ସର ବିଭିନ୍ନ ସବଜେକ୍ଟରେ ବିଭିନ୍ନ ବହି ରହୁଛି ମେମ୍ବରମାନଙ୍କର କନସଲଟେସନ ପାଇଁ। ଲ ଉପରେ ମଧ୍ୟ ବହୁତ ଗୁରୁତ୍ୱ ଦିଆଯାଏ, ଲର ଯେତେ ବହି ଏନାକ୍ଟମେଣ୍ଟସ୍, ଯେତେ ସବୁ ଆକ୍ଟସ୍ ରୁଲ୍ସ ସବୁଗୁଡ଼ାକ ମଧ୍ୟ ଏଠି ଆଭେଲେବଲ୍ ହୁଏ। କାଳକ୍ରମେ ଦେଖାଗଲା ଯେ ବହୁତ ସମୟରେ ଏଇ ଯେଉଁ ବହିଗୁଡ଼ିକକୁ ଯେଉଁଗୁଡ଼ାକ ମୌଳିକ ଡକ୍ୟୁମେଣ୍ଟ ବୋଲି କହିଲି, ଯେଉଁଗୁଡ଼ାକ ଆଇ ମିନ୍ ପ୍ରାଇମେରୀ ଡକ୍ୟୁମେଣ୍ଟ ବା ଅଫିସିଆଲ ଡକ୍ୟୁମେଣ୍ଟ ବୋଲି କହୁଛି, ସେଗୁଡ଼ାକ କେଉଁଠି ନ ମିଳିଲେ ବି ଏଇଠି ତା'ର ମିଳିବା ନିହାତି ଆବଶ୍ୟକ। ଏଇଟାକୁ ମୁଣ୍ଡ ଭିତରେ ରଖି ଆମେ ଦେଖିଲୁ ଯେ ବହୁତ ଗୁଡ଼ିଏ ବହି କ'ଣ ହେଉଛି ନା କାଳକ୍ରମେ ସେଗୁଡ଼ାକ ଏସିଡ଼ିଫିକେସନ୍ ହୋଇକରି ତା'ର ନଷ୍ଟ ହୋଇଯାଉଛି, ତେଣୁ ସେଗୁଡ଼ାକ ପାଇଁ ସ୍ପେଶାଲ ଆଟେନସନ୍ ଦରକାର ପଡ଼ିଲା। ସ୍ପେଶାଲ ଆଟେନସନ୍ ଦରକାର ମାନେ ତାକୁ ତା'ର ପ୍ରିଜର୍ଭେସନ୍ ନା କନଜରଭେସନ୍ ପାଇଁ ଟାଇମ୍ ଟୁ ଟାଇମ୍ ମାନେ ଡଷ୍ଟିଂ କରିବା, ତା'ର ପେଷ୍ଟିସାଇଡ୍ସ ଦେବା, ଆଉ ଏଇଭଳି କେତେ ଗୁଡ଼େ ଫିଜିକାଲ୍ ଟ୍ରିଟମେଣ୍ଟ ଆଉ ତା'ପରେ ବାଇଣ୍ଡିଂ ଦରକାର ପଡ଼ିଲେ କରିବା, ଏଗୁଡ଼ା କରିକି ଆମେ ତାକୁ ପ୍ରିଜର୍ଭ କରୁ। ପ୍ରିଜର୍ଭ କରିବାକୁ ହେଲେ ଏକ ଆପଣ ଗୋଟେ ସ୍ପେଶାଲ ଆଟେନସନ୍ ମଧ୍ୟ ଦରକାର ପଡ଼ିଲା। ସେହି କାରଣ ଯୋଗୁଁ ପାର୍ଲାମେଣ୍ଟରେ ଯେଉଁ ଲୋକସଭା ଲାଇବ୍ରେରୀ ପାର୍ଲାମେଣ୍ଟ ଲାଇବ୍ରେରୀ ଅଛି ତାକୁ ଦେଖିକିରି ସେଇ ଗାଇଡ଼ଲାଇନ୍ରେ ଆମେ ଗୋଟେ ଆର୍କାଇଭ୍ ସେକ୍ସନ୍ ଏଠି କଲୁ ଲାଇବ୍ରେରୀ ଭିତରେ, ଯେଉଁଥିରେ କି ଏହିସବୁ ମୌଳିକ ବହିଗୁଡ଼ିକ ସେଠି ରହିବ, ତା'ର ପ୍ରିଜର୍ଭେସନ୍ କନଜରଭେସନ୍ ହୋଇପାରିବ ପ୍ରପର୍ ୱେରେ, ଆଉ ସର୍ଭିସ୍ ମଧ୍ୟ ଏନକ୍ୱାରିୟର୍ମାନଙ୍କୁ ୟୁଜର୍ମାନଙ୍କୁ ଦିଆଯାଇପାରିବ। ସେଠି କାଳକ୍ରମେ କ'ଣ ହେଉଛି ଟେକ୍ନୋଲୋଜିର ଡେଭଲପମେଣ୍ଟରେ ଆମେ ବର୍ତ୍ତମାନ ସେଟାକୁ ଚାହିଁଲୁ କେମିତି ତାକୁ ଡିଜିଟାଇଜ୍ କରି ରଖିବା ପାଇଁ, ସୋ ଦ୍ୟାଟ୍ କି ଏଇଟା ଫର୍ ଅଲ୍ ଟାଇମ୍ ଟୁ କମ୍ ସେଇଟା ପ୍ରିଜର୍ଭ ହୋଇକି ରହିପାରିବ। ଯେମିତି ତ ମାନ୍ୟବର ବର୍ତ୍ତମାନର ବାଚସ୍ପତିଙ୍କର ନିର୍ଦ୍ଦେଶ କ୍ରମେ ଆଉ ତାଙ୍କର ଇଚ୍ଛା ଶକ୍ତିରେ ବର୍ତ୍ତମାନ ଆମେ ଇଏଟାକୁ ଡିଜିଟାଇଜେସନ୍ କାମଟାକୁ ନେଇଛୁ, NIC ତତ୍ତ୍ୱାବଧାନରେ ହେଉଛି। ଯେଉଁଟା ହୋଇଗଲେ ବର୍ତ୍ତମାନ କ'ଣ ହେବ, ଆମେ ରିମୋଟ୍ ସର୍ଭିସ୍ ବି ଦେଇପାରିବୁ। ଯେଉଁ ସପୋଜ୍ ଜଣେ ଲୋକ ଚାହୁଁଛନ୍ତି ଯେ ଅମୁକ ମେମ୍ବରଙ୍କର ପାର୍ଟିସିପେସନ୍ କ'ଣ କ'ଣ ଥିଲା, ବହୁତ ସମୟରେ ମେମ୍ବରମାନଙ୍କର ସବୁ କମେମୋରେଟିଭ୍ ଭଲ୍ୟୁମ୍ସ ବାହାରୁଛି, ଫେସ୍କ୍ରିପ୍ଟସ୍ ଭଲ୍ୟୁମ୍ସ ବାହାରୁଛି, ସେହିସବୁ ଜାଗାରେ କ'ଣ ହେଉଛି ନା ଏହିସବୁ ତଥ୍ୟଗୁଡ଼ିକ ବହୁତ ଦରକାର। ସେକୁ ଆମେ ଏଇ ଡିଜିଟାଇଜେସନ୍ ପୂର୍ବରୁ ମଧ୍ୟ ଆମେ ସର୍ଭିସ୍ ଦେଉଥିଲୁ, କିନ୍ତୁ ଏଇଟା ହୋଇଗଲା ପରେ ଗୋଟେ କ୍ଲିକ୍ରେ ଆସିଯିବ ସବୁ ଜିନିଷ ଗୁଡ଼ିକ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ବିଧାନସଭା ସମାଚାର।